ବରଗଡ଼ ଜିଲ୍ଲା ପଦମପୁରର ପାଇକମାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ପଦମପୁର ଉପନିର୍ବାଚନ ବେଲକେ ଲୋକଙ୍କୁ ଦେଇଥିବାର କଥା ରଖିଛନ୍ ସରକାର। ପାଇକମାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରବାର ଯେନ୍ ଲୋକଙ୍କର ଯେନ୍ ଦାବି ଥିଲା ତାକେ ପୂରଣ କରାଯିବା ବୋଲିକରି ମୁଖ୍ୟମନ୍ତ୍ରୀ ନିଜର ପ୍ରଚାର ସଭାନେ କହିଥିଲେ। ଇ ଦାବିକେ ପୂରଣ କରାଯାଇଛେ। ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରାଳୟ ଆଡ଼ୁ ଇନିକିରି ବିଜ୍ଞପ୍ତି ବାହାରବାର ଉତାରୁ ଖବର ଆସିଛେ। ବିଜ୍ଞପ୍ତିନେ ଲେଖା ହେଇଛେ, ସାଧାରଣ ଲୋକଙ୍କର ସୁବିଧାକେ ଦେଖିକରି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ୍ନେ ଥିବାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇଛେ। ସିଆଡ଼େ ସ୍ୱାସ୍ଥ୍ୟ ବିଭାଗର ଏଇ ଘୋଷଣା ଉତାରୁ ପାଇକମାଲର ଲୋକେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍। ଆଜ୍ଞା, ଏଇଟା ସେସି ହେଲେ ତ ଭଲ ହେବା ଆଜ୍ଞା, ଆମର ବି ସୁବିଧା ହେବା। ଆମେ ଯେନ୍ଟା ଦୁସରା ନେଇକି ଯାଉଥିଲୁ, ଆମର ପାଇକମାଲ ହେଲେ ଭଲ ହେବା। ଆମେ ତ ବହୁତ ଖୁସି ଅଛୁ ଆଜ୍ଞା। ଆମେ ତ ଆଗରୁ ଆମର ସ୍ୱପ୍ନ ଥିଲା ଯେ ପାଇକମାଲ ସେସି ହଉ ବୋଲି। ଆମେ ତ ପାଇକମାଲ ବାସୀ ଯେନ୍ ଆମେ ଇଲେକ୍ସନ୍ ଆଗନୁ ଯେନ୍ ଆମେ ଛକରେ ଗଣଧାରଣା ଦେଇଥିଲୁ, ବେଲେ ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆସିଥିଲେ। ଆଉ ସେ ଆମକେ କଥା ଦେଇଥିଲେ ଯେ ସିଏସ୍ସି ମୁଇଁ 3 ମାସରେ କରିକରି ଦେମି ବୋଲି। ଆଉ ସେ ଇହାଦେ ବର୍ତ୍ତମାନ ଆମର ଗହଣରେ ନେନ, ଲେକିନ୍ ଫେର୍ ବି ସେ 3 ମାସରେ ଯେନ୍ କରିକରି ଦେମି ବୋଲିଥିଲେ, 3 ମାସ ନି ହେବାର ଆଗନୁ ସେ ଆମକେ କରିକରି ଦେଇଛନ୍। ଯେନ୍ଟା ଆମେ ତାର୍ମାନେ ଚିଠିଟେ ସ୍ୱାସ୍ଥ୍ୟ ବିଭାଗରୁ ଆସିଛି, ଆମେ ଯେନ୍ଟା ସୋର୍ ପିଇଛୁ, ବେଲେ ସେଟା ବହୁତ ଭଲର କଥା ହେ। କେଁ ହେଲା ଯେ କି ଆମର ପେଗମାଲ ସାଙ୍ଗେ ଝାରବଣ୍ଡର କିଛି ଅଂଶ ତାର ମାନେ ମିଶିକରି ଲୋକ ଆମର ପେଗମାଲକେ ଡିଫେନ୍ସ କରସନ୍। ହଁ, ଆମେ ପେଗମାଲ ବାସୀ ସ୍ୱର୍ଗତ ନବ ଦାସ ଆଜ୍ଞା, ଆଉ ଓଡ଼ିଶା ସରକାର କିଏ ଆମର ସିଏସ୍ସି ଘୋଷଣା କରିଥିବାରୁ ଆମେ ତାଙ୍କୁ ପେଗମାଲବାସୀ ବହୁତ ମାତ୍ରାରେ ଧନ୍ୟବାଦ ଜଣାଉଛୁ। ଏଇଟା ଆମେ ବହୁତ ବହୁତ ଖୁସି ଅଛୁ। ଆଉ ଆମକୁ ସ୍ୱର୍ଗତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ନବ ଦାସ ଆଜ୍ଞା ଆମକୁ ମାନେ କହିଥିଲେ 3 ମାସ ଭିତରେ ମୁଇଁ କରିକିରି ଦେମି ବୋଲିକିରି, ଆଉ ସେ ଆମକୁ କରିକିରି ଦେଲେ, ସେଥିଲାଗି ଆମେ ବହୁତ ବହୁତ ଆଜି ଖୁସି ଅଛୁ। ଆଉ ଏଥିର୍ଲାଗି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ବି ବହୁତ ଧନ୍ୟବାଦ ଜଣାଉଛୁ ଯେ ଆମର ସିଏସ୍ସି ଦାବିଟା ଯେନ୍ ଥିଲା ମୁଖ୍ୟ ଦାବି, ଆମେ 5 ଦିନ ଧରିକିରି ଧାରଣାରେ ବସିଥିଲୁ, ଆଉ 48 ଘଣ୍ଟା ପାଇକମାଲ ବନ୍ଦ ଡାକରା ବି ଦିଆହେଇଥିଲା ସିଏସ୍ସି ଲାଗି, ଆଉ ସେଟା ଆଜିକା ସଫଲ ହେଇଛି। ସେଥିର୍ଲାଗି ଆମେ ବହୁତ ବହୁତ ଖୁସି ଅଛୁ, ଆଉ ବହୁତ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ବହୁତ ଧନ୍ୟବାଦ ଜଣାଉଛୁ। ଆମେ ନସିଂହନାଥ ମହାପ୍ରଭୁ ଠାରେ ଏତିକି କାମନା କରୁଛୁ ଯେ ଶ୍ରୀ ନବ ଦାସଙ୍କର ଆତ୍ମାର ସଦ୍ଗତି ହଉ, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ବି ବହୁତ ବହୁତ ଧନ୍ୟବାଦ। ଆଉ ଏଇ କାମ କରିଦେବାଟା ମାନେ ଗୋଟେ ଇଜି ନିଥାଏ, ଯେହେତୁ ଆମେ 5 ଦିନ ଧରି ଧାରଣା ଦେଇଥିଲୁ, ଆଉ 24 ଘଣ୍ଟିଆ ବନ୍ଦ ଡାକରା ବି ଦେଇଥିଲୁ, ସେଥିରେ ଆଜିକା ସଫଲ ହେଇଗଲା ବୋଲିକିରି ମାନେ ଆମେ ଏତେ ଖୁସି ଯେ ଆଉ କିଛି କହିବାର ଲାଗି ମନ ବକ୍ତବ୍ୟ ନାହିଁ।